वसुदेव सुतं देव, कंसचाणूरमर्दनम्, देवकी परमानन्द, कृष्ण वन्दे जगद्गुरुम्। गुरु गोविन्दाय नमः। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ପଦଟିକି ନେଇଛୁ, ଶଙ୍ଖା ସିନ୍ଦୁର ଅଳତା ନାରୀର ଭୂଷଣ, ସ୍ୱାମୀ ମାନ ଧର୍ମ ଯଶ ଅକ୍ଷୟ କିରଣ। ଭଲ ପଦଟିଏ ଯେ ପ୍ରତ୍ୟେକ ସ୍ତ୍ରୀ, ସଧବା ସ୍ତ୍ରୀ ମାନେ ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧନ୍ତି। କୋଉଠି କୋଉଠି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏକ ଏଠି, ଦୁଇ କଣ୍ଠରେ, ତିନି କାନରେ, ଚାରି ଶଙ୍ଖାରେ, ପାଞ୍ଚ। ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧାଯାଏ ନା, ଶାସ୍ତ୍ର ଅର୍ଥ ଅନୁସାରେ ଗୋଟିଏ ହେଲା ସତୀ ସିନ୍ଦୁର, ଗୋଟିଏ ହେଲା ପତି ସିନ୍ଦୁର, ଗୋଟିଏ ହେଲା ଭକ୍ତି ସିନ୍ଦୁର, ଗୋଟିଏ ହେଲା ପବିତ୍ର ସିନ୍ଦୁର, ଆଉ ଗୋଟିଏ ହେଲା ଶଙ୍ଖା ସିନ୍ଦୁର। ପାଞ୍ଚ। ଯୋଉ ଟୋପାଟି ମା ମାନେ ଯୋଉ ଟୋପାଟି ପିନ୍ଧନ୍ତି ମୁଣ୍ଡରେ, ସିନ୍ଦୁର ଟୋପାଟି, ମନେ ରଖିବେ ମା ମାନେ, ଯୋଉ ସିନ୍ଦୁର ଟୋପାଟି ମା ମାନେ ଗୋଟିଏ ଟୋପା ପିନ୍ଧନ୍ତି, ଟୋପାଟି ଠିକ ଜାଗାରେ ପିନ୍ଧିବା ଦରକାର। ଯୋଉ ବାପା ମାନେ ମୁଣ୍ଡରେ ଚନ୍ଦନ ମାରୁଛନ୍ତି, ମା ମାନେ ସିନ୍ଦୁର ମାରୁଛନ୍ତି, ଠିକ ଜାଗାରେ ମାରିବା ଦରକାର। ସେ ଜାଗାଟିର ନାଁ ଆଜ୍ଞା ଚକ୍ର। ଆଜ୍ଞା ଚକ୍ର କୋଉଟା? ଗଙ୍ଗା, ଯମୁନା, ସରସ୍ୱତୀ, ଇଏ ତ୍ରିବେଣୀ ସଙ୍ଗମ ରହି ଘଟିଲା ଏଇଠି। ଏଇ ଯୋଉ କପାଳ ନାକର ମଝିରେ ଯୋଉ ଖାଲ ଅଂଶ ଟିକେ, ତାଠୁ ଗୋଟିଏ ସୂତା କିମ୍ବା ଦି ସୂତା ଉପରକୁ ଯୋଉ ଚକ୍ରଟା ଥାଏ, ତାକୁ କହନ୍ତି ଆଜ୍ଞା ଚକ୍ର। ଆଜ୍ଞା ଚକ୍ରରେ ସିନ୍ଦୁର ମାରିଲେ ଏବଂ ଆଜ୍ଞା ଚକ୍ରରେ ଚନ୍ଦନ ମାରିଲେ ଆମର ଶକ୍ତି ଜାଗ୍ରତ ହେଇଥାଏ। ହଁ, ସମସ୍ତ ଇନ୍ଦ୍ରିୟ ଆମର ଜାଗ୍ରତ ରହିଥାନ୍ତି, ସ୍ନାୟୁ ଗୁଡ଼ାକ ଜାଗ୍ରତ ରହିଥାନ୍ତି। ସତ୍ୟ ଏକଥା। ହୁଁ ଆଚ୍ଛା, ପ୍ରଥମ ସିନ୍ଦୁର ଏଇଠି ଗୋଟିଏ ଟୋପା କାହିଁକି ମାରିବା? କାରଣ ଆଗରୁ ଗୋଟିଏ ଇଂଲିଶର ମ୍ୟାଗାଜିନ୍ ବାହାରୁଥିଲା, ସେକ୍ସପିୟର ଗୋଟେ ଧାଡ଼ି ହେଥିରେ ଲେଖିଥିଲେ କ'ଣ ନା, "That is a red signal." ତା ଅର୍ଥ ଏଇଟା ଗୋଟେ ଲାଲ ବତୀ। କେମିତି ଆଜ୍ଞା ବତୀ? ଆପଣମାନେ ଦେଖିଥିବେ, ଇଲେକ୍ଟ୍ରିକ ଖୁଣ୍ଟ ମାନଙ୍କରେ ଦିଟା ହାଡ଼ ଏମିତି ଛକି ହେଇକି ଚିହ୍ନ ହେଇକି ଥିବ, ଗୋଟେ ଲାଲ ବତୀ ଜଳୁଥିବ, ତା ତଳେ ଲେଖା ହେଇଥିବ ଡେଞ୍ଜର ବା ଖତରା ବା ବିପଦ। ହୁଁ ଯୋଉଠି ବିପଦ ସଂକେତ ଥାଏ, ସେଇଠି ଲାଲ ବତୀ ଜଳୁଥାଏ। ପୁଣି ଗୋଟିଏ ସ୍ତ୍ରୀ ଲୋକ ବିବାହ ପରେ ପୁରା ମୁହଁର ମଝିରେ ସିନ୍ଦୁର ଟୋପାଟିଏ ଦିଏ, କାରଣ ଏଠି ବିପଦ ଅଛି। କ'ଣ ବିପଦ? ସିନ୍ଦୁର ଟୋପା ମାଧ୍ୟମରେ ସିଏ ସମାଜକୁ ଜଣେଇ ଦିଏ, ହେ ସମାଜର ଅନ୍ୟ ଅନ୍ୟ ପୁରୁଷମାନେ, ମୁଁ ଯେତେବେଳେ ଝିଅ ଅବସ୍ଥାରେ ଥିଲି, ବିବାହ କରିନଥିଲି, ସେତେବେଳେ ତମେ ମୋତେ କିଏ କୋଉ ଦୃଷ୍ଟିରେ, ଭିନ୍ନ ଦୃଷ୍ଟିରେ ଦେଖୁଥିଲ। କିନ୍ତୁ ଏବେ ମୋତେ ଆଉ ଭିନ୍ନ ଦୃଷ୍ଟିରେ ଦେଖନି, କାରଣ ମୁଁ ଆଉ ଜଣଙ୍କର ବାଗଦତ୍ତା, ମୁଁ ଆଉ ଜଣଙ୍କର ହେଇସାରିଛି। ମୋତେ ଯଦି ଭିନ୍ନ ଦୃଷ୍ଟିରେ ଦେଖିବ ନା, ତାହେଲେ ବିପଦରେ ପଡ଼ିବ। ଏଇଟା ରେଡ୍ ସିଗ୍ନାଲ, ଲାଲ ବତୀ ଜଳୁଛି, ବିପଦ ସଂକେତ। ସେଇଥିପାଇଁ ଗୋଟିଏ ଟୋପା ସିନ୍ଦୁର ମାରେ, ଏକ। ନମ୍ବର ଦୁଇ, ଏଇଠି ସିନ୍ଦୁର ମାରେ କାହିଁକି? ଏଇଠି ପୁଣି ପୁଳାଏ ସିନ୍ଦୁର କାହିଁକି ମାରେ ଆଜ୍ଞା? ସିନ୍ଦୁରଟା ହେଉଛି ଗୋଟେ ପଏଜନ, ଗୋଟେ ବିଷ। ସିନ୍ଦୁରଟା ଗୋଟେ ବିଷ। ଅରିଜିନାଲ ସିନ୍ଦୁର ଆପଣ ଗୋଟେ ଛୁଆକୁ ଖାଇବାକୁ ଦେଇ ଦିଅନ୍ତୁ, ଛୁଆଟା ମରିଯିବ। ହଁ। ଗୋଟେ ବିଷ ଯାଏ ସିନ୍ଦୁର। ଏଇଠି ପୁଳାଏ ସିନ୍ଦୁର କାହିଁକି ରଖିଥାଏ ନାରୀ? ନା, ନାରୀର ଅମୂଲ୍ୟ ଧନ ଯଦି କୋଉଠି ହଜିଗଲା, ଅମୂଲ୍ୟ ଧନ ମାନେ ତା ସୁନାହାର, ତା ହୀରା ମୁଦି ନାହିଁ। ଅମୂଲ୍ୟ ଧନ କୋଉଟା? ସତୀତ୍ୱ ଅମୂଲ୍ୟ ଧନ ମରତ ଲୋକରେ, ବାହୁଡ଼ି ନ ଆସେ ଯଦି ହଜିଯାଏ ଥରେ। ହୁଁ ଆଉ ଗୋଟେ ପଦ କହୁଛି, ସତୀତ୍ୱ ଅମୂଲ୍ୟ ଧନ ନାହିଁ ତାର ମୂଲ, ସରି ହେବ ନାହିଁ କଲେ ସବୁ ଧନ ଠୁଳ। ହୁଁ ଅମୂଲ୍ୟ ଧନ ହଉଛି ନାରୀର ସତୀତ୍ୱ। ଯଦି ଏ ଅମୂଲ୍ୟ ଧନ କୋଉଠି ହଜିଗଲା, ତାହେଲେ ଆଉ ତା ମୁହଁ ସ୍ୱାମୀକି ଦେଖେଇବନି। ସେଇଠୁ ସିନ୍ଦୁର ଆଣିବ, ପାଟିରେ ଦବ, ସେଇଠି ମରିବ। ନାରୀ ପ୍ରତି କେତେ ସମାଜ କଠୋର ଦେଖନ୍ତୁ ଆଜ୍ଞା। ଦୁଇ ଗଲା। ନମ୍ବର 3, କାନରେ ମାରେ ସିନ୍ଦୁର। କାନରେ କାହିଁ ମାରେ? ବ୍ରାହ୍ମଣ ମାନେ 1 2 ଗଲାବେଳେ, ଝାଡ଼ା ପରିସ୍ରା ଗଲାବେଳେ କାନରେ ପଇତା ଦିଅନ୍ତି। କାରଣ କାନରୁ ଗଙ୍ଗା ମା ବାହାରିଛନ୍ତି। ଏଁ ତେଣୁକରି କାନଟି ହେଉଛି ପବିତ୍ର। ପଇତା ଦେଇଦେଲେ ପଇତା ମାରା ହୁଏନି। ଏଇଟା ବ୍ରାହ୍ମଣମାନଙ୍କ ନିୟମ। କିନ୍ତୁ ମୁଁ ଦେଖିଛି ଆଜିକାଲି କିଛି ଲୋକ ଆଜ୍ଞା, ପାଟିରେ ପାନ ଖଣ୍ଡେ ପୁରେଇ ଦେବେ, ଆଙ୍ଗୁଳିଟାକୁ ନେଇ କାନରେ ମାରିଦେବେ। କାହିଁ? ଜଣେ ଭାଇକି ପଚାରିଲି, ବୋଲ, ଭାଇ, କାନରେ କାହିଁ ହାତ ମାରୁଛ? କହିଲା, ତମେ ଜାଣିନା? ମୁଁ କହିଲି, କ'ଣ? କହିଲା, ନା, କାନରୁ ଗଙ୍ଗା ବାହାରିଛି ତ, ପାନ ଖଣ୍ଡଟା ଖାଇଲୁ, କାନରେ ମାରିଦେଲୁ ହାତ। ବୋଲେ, କାହିଁ ହାତ ଧୋଇ ପକଉନା? କହିଲା, ନାଇଁ, ପାଣି କାହିଁ ଖୋଜିବୁ, କାନରେ ମାରିଦେଲେ ଚଳିବ। ମୁଁ କହିଲି, ତାହେଲେ ଯେତେବେଳେ ଭାତ ଡାଲି ତରକାରୀ ଖାଉଛ, ହାତ କିଆଁ ଧୋଉଛ? କାନରେ ହାତ ପୋଛି ଦଉନା, ହେଇଯିବ। ହଁ, ନାଇଁ, ହାତ ଅଳସୁଆର ନିଶ ବଙ୍କା। ଆମର ହାତ କିଏ ଧୋଇବ? ଏତେ ପାଣି କିଏ ଖୋଜିବ? ହାତ କାନରେ ହାତ ଟିକେ ମାରିଦେଲେ ମନ ବୁଝିଗଲା, ଆଉ କ'ଣ? ହଁ, କାନରେ କାହିଁକି ମା ମାନେ ସିନ୍ଦୁର ମାରନ୍ତି? ତା କାରଣ କାନରୁ ଗଙ୍ଗା ମା ବାହାରିଛନ୍ତି। ହୁଁ? ଗଙ୍ଗେ ଗଙ୍ଗେତି ୟୋ ବ୍ରୁୟାତ ଯୋଜନାନାଂ ଶତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକ ସଗଚ୍ଛତି। ହୁଁ? କାନରେ ସିନ୍ଦୁର ଏଇଥିପାଇଁ ମାରେ, ହେ ମା ଗଙ୍ଗା, ତୁ ତ ମୋ କାନରେ ଅଛୁ ନା ମା, ତେଣୁ ମୁଁ ତୋ ପାଦ ତଳେ ସିନ୍ଦୁର ମାରୁଛି। କ'ଣ ପାଇଁ? ନା, ଏଇଥିପାଇଁ ସିନ୍ଦୁର ମାରୁଛି, ଯେତେ ଦିନ ମୁଁ ବଞ୍ଚିଛି, ମୋ ସ୍ୱାମୀଙ୍କ ପାଖରେ ଯେତେ ଦିନ ରହିଛି, ମୋ ସ୍ୱାମୀ ସବୁଦିନ ମୋର ହେଇକି ଥାଆନ୍ତୁ। ଆଉ ହଁ, ଅନ୍ୟ କୌଣସି ସ୍ତ୍ରୀକୁ ମୋ ସ୍ୱାମୀ ପାପ ଦୃଷ୍ଟିରେ ନ ଦେଖନ୍ତୁ କି ଅପବିତ୍ର ନ ହୁଅନ୍ତୁ। ମୁଁ ତ କାନରେ ସିନ୍ଦୁର ମାରୁଛି, ମାନେ ସିନ୍ଦୁର ରୂପକ ସ୍ୱାମୀକି ତୋ ପାଦରେ ମୁଁ ମାରୁଛି। ଏଇଥିପାଇଁ କାନରେ ମାରେ। ହୁଁ କଣ୍ଠରେ କାହିଁ ମାରେ ସିନ୍ଦୁର? ଏଇଠି ସିନ୍ଦୁର ମାରିବାର କାରଣ, ଏଠି କିଏ ଅଛନ୍ତି କି? ଆମ ଶରୀରରେ ଅଛି 6ଟା ଚକ୍ର, ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ। ଯୋଉ 6ଟା ଚକ୍ର ଅଛି, ତା ଭିତରୁ ଗୋଟିଏ ଚକ୍ର ହେଲା କଣ୍ଠ ଚକ୍ର। ଏଇଠି କିଏ ଅଛନ୍ତି? ଏଠି ଯିଏ ଅଛନ୍ତି, ସଂସାରର ସବୁ ସ୍ୱାମୀ ସ୍ତ୍ରୀ ଅପେକ୍ଷା ଏ ସ୍ୱାମୀ ତା ସ୍ତ୍ରୀକୁ ସବୁଠୁ ବେଶୀ ଭଲ ପାଆନ୍ତି। କିଏ ସିଏ? ହେଲେ ଶିବ ଏବଂ ପାର୍ବତୀ। ସିଏ ଅଛନ୍ତି କଣ୍ଠ ଚକ୍ରରେ। ଏଇଠି, ଏଇଠି ଅଛନ୍ତି ଶିବ ପାର୍ବତୀ ସମସ୍ତଙ୍କର। ହେଁ ଏଠି କାହିଁ ସିନ୍ଦୁର ମାରେ? ନା, ହେ ପ୍ରଭୁ ଶଙ୍କର, ହେ ପ୍ରଭୁ ଦେବଦେବ ମହାଦେବ, ତମେ ତ ସବୁଦିନ ମା ପାର୍ବତୀଙ୍କୁ ବହୁତ ଭଲ ପାଅ ନା? ଆଁ? ତମ ପାଦରେ ଟିକେ ସିନ୍ଦୁର ମାରୁଛି ଠାକୁରେ, ମାନେ ସିନ୍ଦୁର ମାନେ ମୋ ସ୍ୱାମୀକି ତମ ପାଦରେ ମାରୁଛି। ହେ ଈଶ୍ୱର, ହେ ଶଙ୍କର, ତମେ ଯେତେ ଦିନ, ତମେ ଯେମିତି ତମ ସ୍ତ୍ରୀକୁ ବହୁତ ଭଲ ପାଅ, ମୋ ସ୍ୱାମୀ ମତେ ସବୁଦିନ ସେମିତି ଭଲ ପାଉଥାନ୍ତୁ। ଏଇଥିପାଇଁ କଣ୍ଠରେ ମାରେ। ଗଲା 4, 5, ଶଙ୍ଖାରେ ମାରେ ସିନ୍ଦୁର। ଶଙ୍ଖାରେ କାହିଁ ମାରେ? ପ୍ରତ୍ୟେକ ସଧବା ସ୍ତ୍ରୀ, ପ୍ରତ୍ୟେକ ଅହ୍ୟ ସ୍ତ୍ରୀ ତୁଳସୀ ଚଉରା ମୂଳରେ ସଞ୍ଜ ସଳିତାଟିଏ ଜାଳି କ'ଣ ମାଗେ? ମା ମାନେ ଏତିକି ମାଗେ, ହେ ମା ବୃନ୍ଦାବତୀ, ଯେତେ ଦିନ ବଞ୍ଚିଛି ତ ବଞ୍ଚିଛି ଲୋ ମା, ଯୋଉଦିନ ମରିବି ନା, ମଶାଣିକି ଯେତେବେଳେ ଯିବି, ଏ ଶଙ୍ଖା ଦୀପଟ ସିନ୍ଦୁର ଟିକକ ସାଙ୍ଗରେ ନେଇକି ଯେମିତି ମଶାଣିକି ଯାଏ। ଏଇଥିପାଇଁ ଶଙ୍ଖାରେ ସିନ୍ଦୁର ମାରେ। ଇଏ ହେଲା 5 ଜାଗା ସିନ୍ଦୁର। ଏବଂ ଶଙ୍ଖା, ସିନ୍ଦୁର, ଅଳତା ଯିଏ ଦିଏ, ସିଏ ପରା ସ୍ୱାମୀ ହୁଏ। କେମିତି ହୁଏ? ଗୋଟେ ସୁନ୍ଦର କାହାଣୀ ଗୋଟେ କହିବି, ବଢ଼ିଆ କଥାଟିଏ କହିବି। ଶଙ୍ଖା ଦେଇକି କିଏ କ'ଣ କଲା, କ'ଣ ହେଲା ଗୋଟିଏ ଝିଅର ଜୀବନ। ତିନି ଜଣ ସାଙ୍ଗ ଥିଲେ, ମନେ ରଖିବେ ଏ କଥାଟିକୁ। ତିନି ଜଣ ସାଙ୍ଗ, ଜଣେ ବ୍ରାହ୍ମଣ ଜାତିରେ, ଜଣେ ବଢ଼େଇ କାଠ କାମ କରେ, ଆଉ ଜଣେ ଶଙ୍ଖାରୀ ଶଙ୍ଖା ବିକେ। ତିନି ଜଣ ସାଙ୍ଗ, ବନ୍ଧୁ ତିନି ଜଣ ଯାକ। ଏ ତିନି ଜଣ ଏକାଠି ଗାଁରେ ରହନ୍ତି, ଗାଁରେ ବୁଲାବୁଲି କରନ୍ତି। ଦିନେ ମନେ ମନେ ଭାବିଲେ, ଆରେ କେତେ ଦିନ ଗାଁଟାରେ ବୁଲିବା, ଗାଁରେ ଯେତେ ବୁଲିଲେ କ'ଣ ଫଳ ମିଳିବ? କିଛି ତ ମିଳିବାର ନାହିଁ ନା। ଗୋଟେ କାମ କରିବା। ନା କ'ଣ? ନା ଚାଲ, ସବୁ ଚାଲ ବିଦେଶକୁ ଯିବା, ବିଦେଶରେ ଯାଇକି କିଛି ବେପାର ବାଟ କରିବା, ନିଜ ନିଜ ବୃତ୍ତି କରିବା। ବିଦେଶରେ ହେଲେ ଦି ପଇସା ମିଳିବ। ଭାଇ, ତୁ ତ ବ୍ରାହ୍ମଣ ଅଛୁ ନା, ତୁ ବେଦ ପଢ଼ିବୁ, ପୂଜା ପାଠ କରିବୁ, ତୋ ପଇସା ତ କିଏ ଖାଇବ ନା? ଆରେ ବ୍ରାହ୍ମଣ ଛୁଆ ଯଦି ବ୍ରାହ୍ମଣ ଛୁଆ, ଛୁଆଟିଏ ଦିନରୁ ବ୍ରାହ୍ମଣ ଛୁଆ ରୋଜଗାର କରିବ, କିଛି ଅସୁବିଧା ନାହିଁ। କାହିଁକିନା ଭଗବାନ ସେ ଶକ୍ତି ବ୍ରାହ୍ମଣକୁ ଦେଇଛନ୍ତି। ହେଁ, ଖାଲି କୁଶ ପାଣି ଟିକେ ଛିଞ୍ଚିଲେ ବ୍ରାହ୍ମଣ ପଇସା କିଏ ଖାଇବ? ତେଣୁ ଆଉ ବଢ଼େଇ ଛୁଆ ଯିଏ, ସିଏ ତାର ନିହାଣ ବାରିସି ସବୁ ଧରିକି ଗଲା, କାଠ ପାଠ ସବୁ ଧରିକି ଯାଉଛି ସାଙ୍ଗରେ। ଯୋଉଠି ବସିବ ସେଇଠି କାଠ କାମ ଆରମ୍ଭ କରିବ, ତା ବେପାରୀ ବି ଚାଲିବ। ଶଙ୍ଖାରୀ ଯିଏ, ତା ଶଙ୍ଖା ସରଞ୍ଜାମ ସବୁ ନେଇକି ଯାଉଛି, ସିଏ ତାର ଯୁଆଡ଼େ ଗଲେ ଶଙ୍ଖା ତିଆରି କରିବ, ଶଙ୍ଖା ବିକ୍ରି କରିବ। ତିନି ସାଙ୍ଗ ନିଜ ବେଉସା କରିବା ପାଇଁ, ନିଜ ବୃତ୍ତ କରିବା ପାଇଁ ଚାଲିଲେ, ସାଙ୍ଗ ହେଇକି ଯାଉଛନ୍ତି। ଗଲାବେଳେ ଗୋଟେ ଜଙ୍ଗଲ ରାସ୍ତା, ଏ ଜଙ୍ଗଲ ରାସ୍ତା ମଝିରେ ପହଞ୍ଚିଛନ୍ତି, ଅନ୍ଧାର ହେଇଗଲା, ଆଉ ରାସ୍ତା ଦିଶିଲାନି। ତିନି ସାଙ୍ଗ ଚିନ୍ତା କଲେ, କ'ଣ କରିବା? ଏଇଠି ରହିଯିବା, ସକାଳ ରାତି ପାହିଲେ ଯିବା, ଆଉ କ'ଣ। ଗୋଟେ ଭଲ ଝଙ୍କାଳିଆ ଗଛ, ଗଛ ମୂଳରେ ସବୁ ତିନି ସାଙ୍ଗ ବସିଲେ। ରାତିଟା କେମିତି କଟେଇବେ? ପୁଣି ଜଙ୍ଗଲ ଜାଗା, ଯଦି ରାତିଟା ତିନି ଜଣ ଯାକ ଶୋଇପଡ଼ିବେ, ପାଖରେ ଜିନିଷପତ୍ର ଅଛି, କିଏ ଚୋର ଫୋର ଆସିବେ, ହିଂସ୍ର ଜନ୍ତୁ ଆସିବେ। ତେଣୁ ଗୋଟେ କାମ କରିବା, ଆମେ ପହରା ଦେଇକି ଜଗିବା। ଦି ଜଣ ଶୋଇବେ, ଜଣେ ପହରା ଦବ, ପୁଣି ଦି ଜଣ ଶୋଇବେ, ଜଣେ ପହରା ଦବ, ଏମିତି କରିକି ଜଗିବା। ତିନି ଜଣ ସାଙ୍ଗ କଲେ କ'ଣ? କହିଲେ ଠିକ ଅଛି। ଆଚ୍ଛା, ପ୍ରଥମେ ଶୋଇବେ କିଏ? ପ୍ରଥମ ପହରା ଦବ କିଏ? ନା ଶୋଇବେ ବ୍ରାହ୍ମଣ, ଶୋଇବ ଶଙ୍ଖାରୀ, ପହରା ଦବ ବଢ଼େଇ। ଆରମ୍ଭ ହେଲା। ବଢ଼େଇ ତାର ପହରା ଦବ, ମାନେ ଜାଗ୍ରତରେ ରହିବ ଗୋଟେ ପ୍ରହରା, ତାପରେ ବଢ଼େଇ ଶୋଇବ, ଆଉ ଜଣେ ଉଠିବ, ଏମିତି ହେଲା। ବଢ଼େଇ ତାର ଜାଗ୍ରତରେ ରହିଲା, ଏ ଦି ଜଣ ଶୋଇଲେ। ବଢ଼େଇ ଜାଗ୍ରତରେ ଥାଇକି ବସିଥାଏ, ଜଗିଥାଏ ଏମାନଙ୍କୁ। ଜଙ୍ଗଲ ନିଛାଟିଆ ଜାଗା, କେହି କୁଆଡ଼େ ନାହାନ୍ତି। ବଢ଼େଇଟି ତାର ବସିଛି, ତାର କାଠ ଦିଖଣ୍ଡ ଅଛି ପାଖରେ, ନିହାଣ ବାରିସି ବଟାଳି ହାତୁଡ଼ି ସବୁ ଅଛି ପାଖରେ। ମନେ ମନେ ବଢ଼େଇଟି ଭାବିଲା, ଖାଲିଟାରେ ବସିବି କ'ଣ, କ'ଣ ଗୋଟେ କାମ କରେ। କ'ଣ କାମ କରିବି? କହିଲା, ନାଇଁ, ଗୋଟେ କାମ କରେ। କ'ଣ କରିବି? ବଡ଼ କାଠ ଖଣ୍ଡେ ବାହାର କଲା। ଏଇ ଯେଉଁ କାଠ ଖଣ୍ଡେ ବାହାର କରି, ତା ବାରିସି, ତା ବଟାଳି ସବୁ ବାହାର କରି, ସେ କାଠରେ ଏମିତି ହାଣି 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 ସେ କାଠଟାରେ ଗୋଟେ ନାରୀ ମୂର୍ତ୍ତିଟେ, ଝିଅର ମୂର୍ତ୍ତିଟେ ତିଆରି କରିଦେଲା ଏ ବଢ଼େଇ। ଠିକ ମୂର୍ତ୍ତିଟି ତିଆରି ସରିଛି, ଗୋଟେ ପହରା ସରିଲା। ବଢ଼େଇ ଉଠେଇଲା ଏମାନଙ୍କୁ, ଭାଇ ଉଠ, ତାପରେ ପାଳି କାହାର? ସିଏ ଉଠ, ମୁଁ ଶୋଇବି। ତାପରେ ପାଳି କାହାର? ତାପରେ ପାଳି ହେଉଛି ଶଙ୍ଖାରୀର, ଯିଏ ଶଙ୍ଖା ତିଆରି କଲା ବାଲା, ତାପର ପାଳି। ଶଙ୍ଖାରୀ ଉଠିଲା, କହିଲା, ହଁ ଭାଇ, ତୁ ଶୋ, ମୁଁ ଜଗୁଛି। ହେଲା, ସିଏ ଶୋଇଲା, ଇଏ ଜଗିଲେ। ଶଙ୍ଖାରୀ ଦେଖିଲା ଗୋଟେ ଝିଅର ମୂର୍ତ୍ତି, କାଠରେ ମୂର୍ତ୍ତି କ'ଣ ତିଆରି କରିଛି ବଢ଼େଇ। ଓ, କାମ ନଥିଲା ବୋଲି ବସୁ ବସୁ କରିଦେଇଛି। ଆଉ ସିଏ ଯଦି ମୂର୍ତ୍ତିଟା କଲା, ଆଉ ତା ହାତ ତ ଭଲ ଦିଶୁନି, ତାପରେ ଲୁଗା ଖଣ୍ଡେ ପିନ୍ଧେଇଲାନି। ଇଏ ତ ଶଙ୍ଖାରୀ, ଶଙ୍ଖା ତିଆରି କରେ। ଇଏ କ'ଣ କଲା ନା, ସେ ଯୋଉ କାଠରେ ଯୋଉ ଝିଅ ମୂର୍ତ୍ତିଟି ତିଆରି କରିଛି ବଢ଼େଇ, ଇଏ ତା ହାତରେ ଯୋଡ଼ିଏ ଶଙ୍ଖା ତିଆରି କରିକି ପିନ୍ଧେଇ ଦେଲା ଏବଂ ତା ପାଖରେ ଯୋଉ ପାଟ ଗାମୁଛା ଖଣ୍ଡଟି ଥିଲା, ସେଇ ଖଣ୍ଡଟି ତାକୁ ଟିକେ ବେଢ଼େଇ ଦେଲା, ଲୁଗା ଭଳିଆ କରିକି ବେଢ଼େଇ ଦେଲା। ହାତରେ ଶଙ୍ଖା ଦିପଟ ତିଆରି କରି ପିନ୍ଧେଇ ଦେଲା, ଲୁଗା ଖଣ୍ଡଟି ବେଢ଼େଇ ଦେଇକି ମୁଣ୍ଡରେ ଓଢ଼ଣଟି ଦିଆ କରେଇ ଦେଲା, ମାନେ ଅବିକଳ ଝିଅଟିଏ ଭଳିଆ ଦିଶିଲା। ତା ପହରାଟି ସରିଲା, ବଢ଼େଇ ଶୋଇଲା। ବଢ଼େଇ ଶୋଇଲା ପରେ କିଏ ଉଠିବ? ନା ବ୍ରାହ୍ମଣ ଉଠିବ। ବ୍ରାହ୍ମଣ ଦି ପହରା ଶୋଇଲାଣି, ସିଏ ଉଠିବେ। ସେଠୁ ବ୍ରାହ୍ମଣ ଉଠିଲେ, ହଁ, ଏଣିକି ମୁଁ ଜଗୁଛି, ତମେ ଶୋଇପଡ଼। ଇଏ ଦି ଜଣ ଯାକ ଶୋଇଲେ। ବ୍ରାହ୍ମଣ ଉଠିଲେ, ଉଠିକି ଦେଖିଲେ ଝିଅଟେ କ'ଣ କାଠରେ, ଓହୋ, ବଢ଼େଇ ତା ପ୍ରହରା ଯେତେବେଳେ ଥିଲା ତା ପହର, ସେତେବେଳେ ବୋଧେ କାଠ ମୂର୍ତ୍ତିଟି ତିଆରି କରିଦେଇଛି ଝିଅଟିଏ। ଆଉ ତାପରେ ଶଙ୍ଖାରି ପାଳି ପଡ଼ିଲା, ଶଙ୍ଖାରି ବୋଧେ ଶଙ୍ଖା ପିନ୍ଧେଇ ଦେଇଛି, ଏ ଲୁଗା ଖଣ୍ଟା ଗୁଡ଼େଇ ଦେଇଛି। ହେଲେ କ'ଣ ହବ, ଲାଭ କ'ଣ? ଇଏ କାଠ ମୂର୍ତ୍ତିଟା। ଆଉ ମୁଁ ବ୍ରାହ୍ମଣ ଛୁଆ, ଯୋଉଟା କେହି କରିପାରିଲନି ସେ କାମଟା ମୁଁ କରିଦେବି। ମନେ ମନେ ଭାବିକି ଟିକେ ଆତ୍ମସନ୍ତୋଷର ହସ ହସିଲା। କହିଲା ଯୋଉଟା କେହି କରିନ, ଆରେ ତୁ ସିନା ମୂର୍ତ୍ତିଟା କରିଦେଲୁ, ଦେଖେ ମୁଁ କ'ଣ କରୁଛି। ବ୍ରାହ୍ମଣ କ'ଣ କଲା, ହାତରେ ଟିକେ ଜଳ ଧରି ମନ୍ତ୍ର ପଢ଼ିଲା, ଜୀବନ୍ୟାସ ମନ୍ତ୍ର। ମନ୍ତ୍ର ପଢ଼ି ଏ ମନ୍ତ୍ର ପାଣିଟାକୁ ଯେତେବେଳେ ଛାଟିଦେଲା, ସେତେବେଳକୁ ରାତି ପାହି ପାହି ଆଇଲାଣି। ହଁ, ଯେତେବେଳେ ଛାଟିଦେଲା ପାଣିଟାକୁ, ଜୀବନ୍ତ ଝିଅଟେ ହେଇକି ଠିଆ ହେଲା ଏ କାଠର ମୂର୍ତ୍ତି। ଅସାମାନ୍ୟ ସୁନ୍ଦରୀ, ରୂପ ଲାବଣ୍ୟ ଝରି ପଡୁଛି ଯେମିତି ତା ଦେହରୁ, ଏତେ ସୁନ୍ଦର। ଇଏ ଦି ଜଣ ମଧ୍ୟ ଉଠିଲେ, ରାତି ପାହିଲାଣି। ବଢ଼େଇ ଉଠିଲା, ଶଙ୍ଖାରି ଉଠିଲା, ବ୍ରାହ୍ମଣ ଆତ୍ମତୃପ୍ତିର ହସ ହସି ଠିଆ ହେଇଛି ବ୍ରାହ୍ମଣ। ଏ ଝିଅଟି ମଧ୍ୟ ଠିଆ ହେଇଛି। ବଢ଼େଇ ଦେଖିଲା, ଆରେ ଏଡ଼େ ସୁନ୍ଦର, ମୁଁ କାଲି ରାତି ଯାହାକୁ ତିଆରି କରିଥିଲି। ଶଙ୍ଖାରି କହିଲା, ଆରେ ଏଡ଼େ ସୁନ୍ଦର, କାଲି ରାତିରେ ଯାହା ହାତରେ ମୁଁ ଶଙ୍ଖା ପିନ୍ଧେଇଥିଲି, ଆରେ ଏଡ଼େ ସୁନ୍ଦର ଝିଅଟିଏ। ସୁନ୍ଦର ଝିଅଟିଏ ଠିଆ ହେଇଛି, ଆଉ ତା କଣ୍ଠଟି ମଧ୍ୟ ବୀଣା ଜିଣା, କୋଇଲି ଭଳିଆ ସ୍ୱର, ସୁନ୍ଦର କଥା କହୁଛି। ତିନି ସାଙ୍ଗଙ୍କ ଭିତରେ ଆରମ୍ଭ ହେଲା ଟଣାଟଣି। ବଢ଼େଇ କହିଲା, କାହିଁ ଆଶା କରୁଛ ବାବୁ, ସେ ଝିଅଟି ମୋର। କାରଣ ପ୍ରଥମ ସୃଷ୍ଟିକର୍ତ୍ତା ହେଉଛି ମୁଁ ନିଜେ, ସେ ଝିଅକୁ ତିଆରି କଲାବାଲା ହେଉଛି ମୁଁ। ତେଣୁକରି କେହି ଆଶା କରିବା ଇଆଡ଼କୁ ଆଖି କେହି ପକାନି। ସେ ଝିଅଟିକୁ ମୁଁ ତିଆରି କରିଛି, ମୁଁ ହିଁ ନେଇକି ଯିବି, ଆଉ କାହାରି ସେ ଝିଅ ଉପରେ ଅଧିକାର ହିଁ ନାହିଁ। ମନା କରିଦେଲା। ଶଙ୍ଖାରି କହିଲା, ମୋର ତ କିଛି କାମ ନାହିଁ, ମୁଁ ତ କିଛି କରିନି, ତମେ ସିନା ତିଆରି କଲ, କିନ୍ତୁ ମୁଁ ଯୋଉ କାମଟି କରିଛି ବଡ଼ କାମ କରିଛି। ନା କ'ଣ କରିଛ ତମେ? ମୁଁ କ'ଣ କରିଛି? ମୁଁ ତା ହାତଟା ଖାଲି ଥିଲା, ତା ହାତରେ ଶଙ୍ଖା ପିନ୍ଧେଇଛି। ଆରେ ଉଲଗ୍ନ ଅବସ୍ଥାରେ ତମେ ତିଆରି କରିଥିଲ, ତା ଲଜ୍ଜା ନିବାରଣ ପାଇଁ ମୁଁ ଲୁଗା ଖଣ୍ଡେ ଦେଇଛି। ଆଁ ମୋ ପାଟ ଗାମୁଛାଟାକୁ ମୁଁ ଦେଇଛି, ତାକୁ ପିନ୍ଧେଇଛି, ଆଉ ତେଣୁକରି ତା ଲଜ୍ଜା ନିବାରଣ ମୁଁ କରିଛି, ଆଉ ମୋର ଏଥିରେ ହକ ନାହିଁ ନା ତମେ କହୁଛ ତମର ଏକା ହକ ଅଛି? ଇଏ ଦି ଜଣ ଏମିତି କହିବା ପରେ ବ୍ରାହ୍ମଣ ଠିଆ ହେଇଥିଲା। ବ୍ରାହ୍ମଣ କହିଲା, ତମେ କେହି ବି କିଛି କରିନ। ବଢ଼େଇ ଯୋଉ କାଠରେ ମୂର୍ତ୍ତି ତିଆରି କଲା, ମୁଁ ଯଦି ଆଉ 10ଟା କାଠ ଦେବି, ସିଏ ସେମିତିଆ ମୂର୍ତ୍ତି ଆଉ 10ଟା ମୋତେ ତିଆରି କରି ଦେଇଦେବ। ଲାଭ କ'ଣ? ଯୋଉ ଦୋକାନରୁ ଚାହିଁବି ଶଙ୍ଖା କିଣି ଆଣିବି, ତା ହାତରେ ପୁରେଇ ଦେବି। ଶଙ୍ଖା ମହରଗ ନାହିଁ, କାଠରେ କଣ୍ଢେଇ ମହରଗ ନାହିଁ, ଯିଏ ଯେତେ ଚାହିଁବ ସେତେ ପାଇବ। କିନ୍ତୁ ମୁଁ ଯୋଉ କାମଟା କରିଛି ସେ କାମ କେହି କରିନ। ଆରେ ସିଏ ଆଜି ଝିଅ ହେଇକି ଠିଆ ହେବା ପରେ ସିନା ତମେ ସମସ୍ତେ କହୁଛ ମୁଁ ନେବି ମୁଁ ନେବି ବୋଲି, ତାକୁ ଜୀବନ୍ତ କରେଇଛି କିଏ? ମୁଁ ନା। ଜୀବନ୍ୟାସ ମନ୍ତ୍ର ପଢ଼ି ଦୀର୍ଘ ଘଣ୍ଟାଏ ଦେଢ଼ ଘଣ୍ଟା ବସି ପାଣି ତା ଉପରକୁ ଛିଞ୍ଚି ମୁଁ ତାକୁ ଜୀବନ୍ତ କରେଇଛି, ମଣିଷ କରିକି ଠିଆ କରେଇଛି। ତେଣୁ ସମ୍ପୂର୍ଣ୍ଣ ଅଧିକାର ହେଉଛି ମୋର। ଆଉ କାଠ ଗଡ଼ ତ ଦେଲେ ଯିଏ ପାଇଲେ ସିଏ କଣ୍ଢେଇ କରିଦବ, ଆଉ ତମ ବଢ଼େଇର ବାହାଦୁରୀ କ'ଣ ରହିଲା ଆ ଭିତରେ? ବଢ଼େଇ କହିଲା, ନାଇଁ ମୁଁ ଛାଡ଼ିବିନି, ମୁଁ ପ୍ରଥମେ ତିଆରି କରିଛି। ଶଙ୍ଖାରି କହିଲା, ଭାଇ ମୁଁ ତ କିଛି କହିପାରିବିନି, କାହିଁକି ନା ମୁଁ କିଛି କରିନି, ତଥାପି ମୋର ବି କିଛି ଭାଗ ଅଛି। ବ୍ରାହ୍ମଣ କହିଲା, କାହାରି ଭାଗ ନାହିଁ, ମୁଁ ହିଁ ନେବି, ଫାଇନାଲ। ଝିଅ ଚୁପ୍ କି ଠିଆ ହେଇଛି। ଇଏ କାଠ କଣ୍ଢେଇର ଝିଅ, ଇଏ ଚୁପ୍ କି ଠିଆ ହେଇଛି, ଇଏ କିଛି କହୁନି। ଏ ତିନି ଜଣଙ୍କର ଝଗଡ଼ା ଆସ୍ତେ ଆସ୍ତେ ତୀବ୍ରତର ହବାକୁ ଲାଗିଲା, ଉଚ୍ଚକୁ ଉଚ୍ଚକୁ ଝଗଡ଼ା ଗଲା। ଆଜ୍ଞା କଳିକଜିଆ ଯେତେବେଳେ ଲାଗେ, କିଏ କାହାକୁ କ'ଣ କୁହେ, କାହା ପାଟିରୁ କ'ଣ ଭାଷା ବାହାରେ, ଏଇଟା କହିହେବନି। ସେଇଥିପାଇଁ କହନ୍ତି, କଳିରୁ ଜାତି ନାଶ, ରୋଗରୁ ରୂପ ନାଶ। ଯଦି ରୋଗ ହବ ନା ଆଜ୍ଞା, ଆପଣଙ୍କ ରୂପଟି ନଷ୍ଟ ହେଇଯିବ। ଯଦି ସବୁବେଳେ କଳିକଜିଆ ଲାଗୁଥିବେ ନା, ଆପଣଙ୍କ ଜାତି ନାଶ ହେଇଯିବ, ଆପଣଙ୍କର ଘର ଗୁମର ପଦାରେ ପଡ଼ିବ। ମନେ ରଖନ୍ତୁ ଆଜ୍ଞା, କେବେ ଘର ଭିତରେ ପଡ଼ିଶାଙ୍କ ସହିତ କେବେ ବି କଳି ତକରାଳ କରନ୍ତୁନି। ନାଇଁ, ସବୁ କଥା ପଦାରେ ପଡ଼ିଯିବ। ହଁ, ଏ ତିନି ଜଣଙ୍କର ଝଗଡ଼ା ଚାଲିଛି। ଜଣେ ସାଧୁ ମହାତ୍ମା ସେ ବାଟ ଦେଇକି ଯାଉଥିଲେ, ଠିଆ ହେଇ ପଡ଼ିଲେ। କ'ଣ ଗୋଟେ ସୁନ୍ଦରୀ ଝିଅଟେ ଠିଆ ହେଇଛି, ଏ ତିନି ଜଣ କ'ଣ ବାଡ଼ିଆ ପିଟା ହଉଛନ୍ତି। ପଶି ଆସିଲେ ସାଧୁ, କ'ଣ ହେଇଛି ବାବୁ ଘଟଣା? ତିନି ଜଣ ଯାକ କହିଲେ। ବଢ଼େଇ କହିଲା ମୁଁ ତିଆରି କଲି, ଶଙ୍ଖାରି କହିଲା ମୁଁ ଶଙ୍ଖା ଦେଲି, ବ୍ରାହ୍ମଣ କହିଲା ମୁଁ ଜୀବନ୍ୟାସ ଦେଲି। କୁହ, ସେ ଝିଅ କାହାକୁ ବିବାହ କରିବ? କିଏ ନବା ଉଚିତ ସେ ଝିଅକୁ? ସାଧୁ। ଯୋଉ କାମ କେହି କରିପାରିବେନି, ସେ କାମ ସାଧୁମାନେ କରିଦିଅନ୍ତି ଆଜ୍ଞା। ହଁ, ଏଇଠି ସାଧୁ ମହାତ୍ମା କହିଲେ, ଯଦି ମାନିବ ମୋ କଥା, ମୁଁ ସତ ହିଁ କହିବି। ହଁ, କୁହନ୍ତୁ। ସାଧୁ ଡାକିଲେ, ବଢ଼େଇ ବାବୁ। ନା ଆଜ୍ଞା। ତମେ ତିଆରି କରିଛ? ନା, ହଁ ଆଜ୍ଞା, ମୁଁ ତିଆରି କରିଛି। କହିଲା, ଶୁଣ, ଯିଏ ତିଆରି କରେ ମାନେ ଜନ୍ମ ଦିଏ। ହଁ, ମୁଁ ଜନ୍ମ ଦେଲି। ଆଚ୍ଛା, ଯଦି ଜନ୍ମ ଦେଲ ତମେ, ତମେ କ'ଣ ହେଲ? କହିଲା, କ'ଣ ହେଲି ମାନେ? କହିଲା, ଆରେ ଜନ୍ମ ଦିଏ କିଏ? ବାପା। ମା ଜନ୍ମ ଦିଏ ବାପର ସାହାଯ୍ୟ ନେଇ। ତାମାନେ ତମେ ହେଲ ବାପା, ତମେ ଜନ୍ମଦାତା, ତମେ ତମେ ତିଆରି, ତମେ କର୍ତ୍ତା, ତମେ ତିଆରି କରିଛ, ତମେ ବାପା। କହିଲା, ହଁ, ସତ। କହିଲା, ସତ ଯଦି ବାପା ହେଇକି ଝିଅକୁ ବାହା ହବ, ବୁଝିଯାଅ। ବୁଝିଗଲେ। ବ୍ରାହ୍ମଣକୁ ଡାକିଲେ, ହେ ବ୍ରାହ୍ମଣ, ତମେ କ'ଣ କରିଛ? କହିଲା, ମୁଁ ବଞ୍ଚେଇଛି ତାକୁ, ଜୀବ ଦାନ ଦେଇଛି, ତା କାନରେ ମନ୍ତ୍ର ଦେଇଛି। ମୁଁ ମନ୍ତ୍ର କହିବାରୁ ତା କାନରେ ସିଏ ଜୀବନ୍ୟାସ ପାଇଲା, ସିଏ ବଞ୍ଚିଲା। କହିଲା, ହଁ, ଯିଏ କାନରେ ମନ୍ତ୍ର ଦିଅନ୍ତି ତାଙ୍କୁ କ'ଣ କହନ୍ତି? ବ୍ରାହ୍ମଣ କହିଲେ, ତାଙ୍କୁ ଗୁରୁ କହନ୍ତି। କହିଲା, ହଁ, ତମେ ତା କାନରେ ମନ୍ତ୍ର ଦେଇଛ, ତମେ ତା ଗୁରୁ। ସତ ନା ମିଛ? ନା, ହଁ। ଆଉ ଗୁରୁ ଯିଏ, ସିଏ କ'ଣ ଶିଷ୍ୟାକୁ ବାହା ହୁଏ? କହିଲା, ନାହିଁ। କହିଲା, ତାହେଲେ ଘୁଚି ଯାଅ। କିନ୍ତୁ ତା ସ୍ୱାମୀ ହବା ପାଇଁ ଉପଯୁକ୍ତ ହଉଛି ଏ ଶଙ୍ଖାରୀ, କାରଣ ସ୍ୱାମୀ ଯୋଉ କାମ କରିବା କଥା, ଇଏ ସେ କାମ କରିଛି। ତା ଲଜ୍ଜା ନିବାରଣ ପାଇଁ ତାକୁ ବସ୍ତ୍ର ଦେଇଛି ଏବଂ ତା ହାତରେ ଶଙ୍ଖା ଦେଇଛି। ତେଣୁକରି ଇଏ ହିଁ ତା ସ୍ୱାମୀ ହବାକୁ ଉପଯୁକ୍ତ। କଥା ଛିଡ଼ିଗଲା। ଶଙ୍ଖାରୀ ସେ ଝିଅଟିକୁ ବିବାହ କଲା। ଦେଖନ୍ତୁ, ସତ୍ୟ, ନ୍ୟାୟ, ନାରୀର ଶଙ୍ଖା ସିନ୍ଦୁର କେତେ ଓଜନ ଜିନିଷ। ପାଳନ କଲେ ଆଜ୍ଞା ମଙ୍ଗଳ, ମାନିଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି। ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଅଧିକାଂଶ ଲୋକ ଅର୍ଶ କଷ୍ଟ ପାଉଛନ୍ତି। ଗୋଟିଏ ପାତ୍ରରେ ଆପଣଙ୍କ ନିଜର ପରିସ୍ରା ରଖନ୍ତୁ ଏବଂ ମଳତ୍ୟାଗ କରିସାରିବା ପରେ ଶୌଚ ହେଇଯିବେ, ସେ ପରିସ୍ରାକୁ ମଳଦ୍ୱାର ମୁହଁ ଚାରିପଟରେ ମାରି ଦିଅନ୍ତୁ। ବାସ୍, 10 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହା କଲେ ଯନ୍ତ୍ରଣାରୁ ମୁକ୍ତି ମିଳେ। ଆଜି ତ ସମୟ ହେଇଯାଇଛି। ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି। ଗୁରୁ ଗୋବିନ୍ଦାୟ ନମଃ।